आज रेसिपी रे प्रस्तुत करबा बेसन आलू झोल बा बेसन आलू तरकारी। नमस्कार, मो चैनल को आपण मानकु स्वागत। आज ये स्वादिष्ट तरकारी केमिति प्रस्तुत करछि जानिया को संपूर्ण वीडियोटी देखि नियंतु। पसंद आसिले लाइक कर दियंतु, कमेंट शेयर सब्सक्राइब करिया को केबे भी भूलिबेनी। स्पेशली एटी गरम भात हो बा रुटी परोटा सबुथिरे ए बेसन आलू झोल बा बेसन आलू तरकारी खाइया को बेस्ट टेस्ट लगे। आसंतु फटाफट प्रस्तुत करबा बेसन आलू तरकारी। ଏହି ବେସନ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ 200 ଗ୍ରାମ ବେସନ ନେଇଛି। ଦେଖୁଥିବେ ଗୋଟିଏ ଗିନାରେ ଏଇଭଳି ମୁଁ ନେଇଯାଇଛି। ଚାହିଁଲେ ଆପଣ ମାପିକିରି ମଧ୍ୟ ନେଇପାରିବେ। ଗୋଟିଏ ଜାଗାରେ ରଖି ନେଉଛି ବେସନକୁ। ଅତି ସହଜରେ ଏହି ତରକାରୀଟି ପ୍ରସ୍ତୁତ ହୋଇଯାଏ। ବହୁତ ଟେଷ୍ଟି ରେସିପି। ଦେଖନ୍ତୁ ଏଥିରେ କିଛି କିଛି ମସଲା ମୁଁ ଦେଇ ଦେଉଛି। ପ୍ରଥମତଃ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, रेड चिली पाउडर आउ किछि लूण एसबू देकिरी आमे ताकू टिके मिसई दबा। हळदी गुंड मध्य देई दउची। एसबू क्वांटिटी आमर जेतिकी बेसन सेई अनुसार नबा। ए देखंतु गोटे मसला प्रस्तुत करची। एथिरे अछि रसुण, अदा आउ कंचा लंका, किछि धनिया पत्र। आकु मु ग्राइंडिंग करदेबी, जोटा कि सुखा सुखा ग्राइंडिंग करी। आकु गोटे चामच रु 2 चामच देबी, जहाँकि आर फ्लेवरटा बहुत भल आसे और टेस्ट मध्य बहुत भल आसे। तेणुक आकु ग्राइंडिंग कर नौची। देखंतु एई भली दरदरा ग्राइंडिंग हेची। आधेरु 2 चामच मु देई दउची बेसन रे मिसई दउची। आउ मिसईबा परे ही आमे बेसन को प्रोसेसिंग करिबा। এই ভଳି प्रस्तुत कले आमर बेसन जो पकुड़ीटी प्रस्तुत करूँ बा बेसन जो प्रस्तुत करूँ तरकारी ପାଇଁ बहुत टेस्ट आसे। देखंतु मु आकु 2 चामच देइची, देइकी भल भाबे मिसई नउची। तापरे ऐड करिबा पानी। এই बेसन तरकारी गरम भात हो बा रुटी परोटा सबुथिरे खाइबा को बेस्ट टेस्ट लागि थाए। तरकारी आमर जेतेबेले परिबा भी न थाए, आमे एई तरकारी खुशी रे प्रस्तुत करि परिबा। अति सहज रे प्रस्तुत करिबा, जाहाकू टेस्ट परिबाठू आहुरी बहुत भल आसीबो। देखंतु आकु मिसई दउची। मिसई दबा परे पानी ऐड करिबा। मु 2 गिना नेइची बा 200 ग्राम नेइची बेसन, तार डबल देबी पानी। काहेकि ना आकु टिके लिक्विड भाबे आमे आकु गोळेबा। देखंतु मु एमती पानी ऐड कर नउची। तापरे आकु भल भाबे मिसई दबा, जेमती कि आधेरे कोनोसी बिंडा रहिबनी। आकु भल भाबे मु एमती मिसई नउची। बहुत बढ़िया से मिसई दबा परे आमे आकु प्रोसेसिंग करिबा। এই তরকারিটি फटाफट प्रस्तुत हो जाए। आउ जदि भी परिबा न थाए, आमे आकु सहजरे प्रस्तुत करी गरम भात रे खाइबा को बहुत भल लागिबो। रुटी रे परोटा रे खाइया को बहुत टेस्ट दबो। एई भली मु गोळेई नउची, जहाँकि आर कोनोसी बिंडा रहिबनी। आउ बिंडी जदि थिबो भी सहजरे मिसी जिवो। भल भाबे गोळेई दबा परे आकु मु प्रोसेसिंग करिबी। एबे मु कुटे करेई बसई नउची। देखंतु एई भली हे जाइछि ई लिक्विडटी। एई भली भल भाबे मिसई दबा परे मु गोटे करेई बसई नेइछि। आउ करेई रे ए लिक्विड को देई दउची। आधेरे करेई रे मु 2 चामच तेल देइछि। देखुथिबे तेल दबा परे मु ए लिक्विडटी देई दउची। मने रखिबे आकु दबा परे गैस रो फ्लेमटा लो रखिथिबे। आउ आकु पूरा रांधुथिबे। पूरा एमती आकु रांधिया को पड़िबो, जहाँकि नले आर तल अंशटा लागि जिवो बा बिंडी हेई जिवो, जोटा कि आमर बेसनटा ठीक से रांधि हबनी बा जोटा आमे पकुड़ी भली करिबा सेटा ठीक से हबनी। तेणु करी एई भली आमे ताकू प्रोसेसिंग करिबा। लगातार एई भली चलेइला परे आम बेसनटी गोटे सुंदर डो भलिया हेई जिवो। एई भली लगातार देखुथिबे, चलौथिबे, जहाँकि तले लागिबनी। आउ सुंदर भाबे गोटे सुंदर डो भली हेई जिवो।
5 ରୁ 7 ମିନିଟ୍ ପରେ ଏଇଟା ବହୁତ ବଢ଼ିଆ ସେ ହେଇଯିବ ଆଉ କରେଇରୁ ଛାଡ଼ି ଆସିବ। ବେସନ ଆଳୁ ଝୋଳ ବା ବେସନ ଆଳୁ ତରକାରୀ ବେଶ ଟେଷ୍ଟି ତରକାରୀ, ଯାହାକି ଯେଉଁମାନେ ବି ଖାଉନଥିବେ ନନଭେଜ୍ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ଅପସନ୍, ଯାହାକି ଖାଇବାକୁ ବହୁତ ଟେଷ୍ଟ ଦେବ। ଦେଖନ୍ତୁ କେତେ ସୁଖା ସୁଖା ହେଇଗଲାଣି, ଏବେ ପୁରା ବଢ଼ିଆ ସେ କରେଇରୁ ଛାଡ଼ି ଆସିଲାଣି। ଆଉ ଟିକିଏ ହେଲା ପରେ ଆମେ ଆକୁ କାଢ଼ି ନେବା। ଯେତେବେଳେ ପୁରା ସମ୍ପୂର୍ଣ୍ଣ କାଢ଼ି ହେଇଯିବ ବା ସମ୍ପୂର୍ଣ୍ଣ କରେଇରୁ ଛାଡ଼ି ଆସିବ, ସେତେବେଳେ ଜାଣିବେ ଯେ ଆମର ବେସନଟି ପୁରା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ସୁନ୍ଦର ଫ୍ଲେଭର ବି ଆସିବ। ସେତେବେଳେ ଜାଣିବେ ଆମ ବେସନଟି ଆମେ ଯେମିତି ପ୍ରସ୍ତୁତ କରିବା ସେମିତି ସେଥିପାଇଁ ପ୍ରିପେୟାର ରେଡ଼ି ହେଇଗଲାଣି। ସେତେବେଳେ ଗ୍ୟାସର ଫ୍ଲେମ୍ଟି ବନ୍ଦ କରିଦେବା। ଗୋଟେ ଜିନିଷ, ଆମ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ, କେବେ ବି ମିଡ଼ିୟମ୍ କରିବେନି। ମିଡ଼ିୟମ୍ରେ ବି ଏଇଟା ଭଲସେ ହେବନି। ତେଣୁକରି ଏଇଭଳି ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍ଟା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆକୁ ଥଣ୍ଡା କରିବାକୁ କିଛି ସମୟ ଦେବା। ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ଗୋଟେ ସୁନ୍ଦର ଫ୍ଲେଭର ବି ଆସୁଛି। ଆକୁ ଥଣ୍ଡା କରିଦେବା। ଗୋଟେ ପ୍ଲେଟ୍ ନେଇଛି ବା ଥାଳି ନେଇଛି, ଏ ଥାଳିରେ କିଛି ତେଲ ଦେଇଛି। ସେଇ ତେଲ ଦେବା ପରେ ଆକୁ ମୁଁ କାଢ଼ି ନେଉଛି। ବହୁତ ବଢ଼ିଆ ସେ ବାହାରି ଆସୁଛି। ତେଣୁକରି ଏଇଟା ଠିକ୍ ସେ ଆମ ତରକାରୀ ପାଇଁ ରେଡ଼ି ହେଇଗଲାଣି। କରେଇରେ କାଢ଼ି ନେଇ ଆକୁ ଥଣ୍ଡା କରିଦେବା। କରେଇରେ ଆକୁ ଗୋଟେ ସୁନ୍ଦର ସେପ୍ ଦେବା ପାଇଁ ମୁଁ କରେଇରୁ କାଢ଼ି ନେଇଛି, ଥାଳିରେ ଗୋଟେ ସୁନ୍ଦର ସେପ୍ ଦେଇଦେବି। ଦେଖନ୍ତୁ ଥାଳିରେ ମୁଁ ଏଇଭଳି ତାକୁ ରଖିଦେଇଛି। ଆକୁ କିଛି ସମୟ ରଖିଦେବା, ଯାହାକି ଟିକେ ଥଣ୍ଡା ହେଇଯିବ। ତାପରେ କଟ୍ କରି ଗୋଟେ ଗୋଟେ ପିସ୍ ଆମ ମନ ଯେମିତି ଆମେ ଚାହିଁବା ସେଇଭଳି ସେତିକି ସାଇଜ୍ର ଛୋଟ ଛୋଟ ପିସ୍ କରିକି ବାହାର କରିନେବା। ଦେଖନ୍ତୁ ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ କଟ୍ ମାରିଦେଉଛି ଛୁରୀରେ। ଚାହିଁଲେ ଆମେ ବଡ଼ ସେପ୍ କରିପାରିବା କି ଛୋଟ ସେପ୍ ମଧ୍ୟ କରିପାରିବା। ଏଇଭଳି ମୁଁ କାଟି ନେଉଛି ସବୁ ବେସନକୁ। ବଢ଼ିଆ ସୁନ୍ଦର ସେ ବାହାରି ଆସିବ। ଏଇଟା ଥଣ୍ଡା ବି ହେଇଯାଇଛି। ସବୁ ଏଇଭଳି ମୁଁ କାଟି ନେଇଛି। କାଟିଦେବା ପରେ ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ଏଗୁଡ଼ିକ ବାହାରି ଆସୁଛି ଆଉ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଯାଇଛି ବେସନ ତରକାରୀ ପାଇଁ ବେସନ। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଏଇଭଳି ସାଇଜ୍ର ସବୁ କରିନେଇଛି। ଚାହିଁଲେ ଆପଣ ଛୋଟ ସାଇଜ୍ କରିପାରିବେ କିମ୍ବା ବଡ଼ ସାଇଜ୍ କରି ମଧ୍ୟ ଏ ରେସିପିଟି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଗୋଟେ କରେଇରେ କିଛି ତେଲ ଦେଇଛି, 2ରୁ 4 ଚାମଚ ତେଲ ଦେଇଛି। ଆକୁ ସବୁ ଭାଜି ନେବା। এই ବେସନକୁ ଟିକେ ଭାଜି ଦେବା। ଚାହିଁଲେ ଏମିତି ଡାଇରେକ୍ଟ ମଧ୍ୟ କରିପାରିବେ କିମ୍ବା ଭାଜିକିରି କରିପାରିବେ। ମୁଁ ଆକୁ ତେଲ ଦେଇ ଟିକେ ଭାଜି ନେଉଛି। ଆମେ ତ ପକୁଡ଼ି ତରକାରୀ କରୁ, ବହୁତ ଟେଷ୍ଟ ଦିଏ। ଏମିତି ବେସନ ତରକାରୀ କଲେ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତେଣୁକରି ଏମିତି ତରକାରୀ କରନ୍ତୁ, ଆର ଟେଷ୍ଟ ମଧ୍ୟ ନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବେ। ଯଦି ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଗୋଟେ ସାଇଡ୍ ହେଇଗଲାଣି। ମୁଁ ପଲଟେଇ ଦେଉଛି, ଆଉ ଗୋଟେ ସାଇଡ୍କୁ ପଲଟେଇ ଦେଉଛି। କେତେ ସୁନ୍ଦର କଲର୍ ଆସୁଛି ଆର। ରେଡିସ୍ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଆମର ବେସନଟି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏଇଭଳି ଭାଜିକିରି ଆମେ ତାକୁ କାଢ଼ିଦେବା।
ଏବେ ତ ବେସନ ସବୁ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଆଉ ଗୋଟେ ଥର ଦେଇ ତାକୁ ମଧ୍ୟ ଏଇଭଳି ଭାଜି ସବୁ କାଢ଼ି ନେବି। ଅତି ସହଜରେ ଏହି ତରକାରୀଟି ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ ବେସନ ମୁଁ କାଢ଼ି ନେଇଛି। ଆଉ ଗୋଟେ ଥର ଦେଇ ତାକୁ ମଧ୍ୟ ଏଇଭଳି ଭାଜି ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ ଏଥର ଆଉ କିଛି ବେସନ ମଧ୍ୟ ଦେଇ ମୁଁ ଏଇଭଳି ଦୁଇ ସାଇଡ଼୍ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଛି, ତାକୁ ଭାଜି କାଢ଼ି ନେଉଛି। ଏବେ ସବୁ ବେସନକୁ ମୁଁ ଭାଜି ସାରିଲିଣି, ତାକୁ କାଢ଼ି ଦେଇଛି। ଦେଖନ୍ତୁ ଏଇଭଳି ମୁଁ କାଢ଼ି ନେଇଛି। ବର୍ତ୍ତମାନ ପ୍ରିପେୟାର କରିବା ଆମର ତରକାରୀଟି। ସେଇ ତରକାରୀ ପ୍ରସ୍ତୁତ କରିବା ପାଇଁ କରେଇରେ 2ରୁ 3 ଚାମଚ ତେଲ ଦେଇ ଦେଇଛି। 2 ଖଣ୍ଡ ଡାଲଚିନି ଦେଇଛି, କିଛି ଲବଙ୍ଗ ଗୁଜୁରାତି ଦେଉଛି। ତାପରେ କିଛି ଜିରା ଦେଇ ଦେଉଛି। ଜିରା ଫୁଟିଲେ ଆମେ ଶୁଖିଲା ଲଙ୍କା 2ଟା ଦେଇ ଦେଉଛି ଆର ଟେଷ୍ଟ ପାଇଁ। ଆକୁ ସବୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆଡ଼୍ କରିବା ଗୋଟେ ବଡ଼ ପିଆଜ ମୁଁ କାଟିଛି, ତାକୁ ଦେଇ ଭାଜି ନେବି। ପିଆଜକୁ ଚୁନ ଚୁନ କାଟି ନେଇଛି, ତାକୁ ଦେଇ ମୁଁ ତାକୁ ଭାଜି ଦେଉଛି ଯେମିତିକି ପୁରା ରେଡିସ୍ ବ୍ରାଉନ୍ କଲର୍ ହେଇଯିବ। ସେତେବେଳେ ଗୋଟେ ପେଷ୍ଟ କରିଛି, ଯାହାକି ଟମାଟୋ, ପିଆଜ ଆଉ କିଛି ଶୁଖିଲା ଲଙ୍କା ଦେଇକି ରସୁଣ ଅଦା ଦେଇକରି ଗୋଟେ ସୁନ୍ଦର ପେଷ୍ଟ କରିଛି, ତାକୁ ଦେଇଦେବା ସେଇ ପେଷ୍ଟଟି। এই ପେଷ୍ଟରେ କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଉଛି। ଆଉ ଟେଷ୍ଟ ଅନୁସାରେ ଲୁଣ, କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି ଆଉ ଲୁଣ ମଧ୍ୟ ଦେଇ ଦେଉଛି। ଆକୁ ସବୁ ଭଲ ଭାବେ ମିଶାଇ ନେବା। ଏ ମସଲାଟି ପୁରା ଭଲ ଭାବେ ଭାଜି ହେଇଯିବାର ଅଛି। ତାପରେ ଆମେ ଆଡ଼୍ କରିବା ଆଳୁ। ମୁଁ 2ଟି ଆଳୁ କାଟିଛି, ଦେଖନ୍ତୁ ଏମିତି କ୍ୟୁବ୍ ସାଇଜ୍ର ଛୋଟ ଛୋଟ କାଟିଛି। ଆଧିରେ ଦେଇ ଆକୁ ଟିକେ କଷି ନେଉଛି। ଆଳୁକୁ ଏଇ ମସଲାରେ କଷିଦେବା। ତାପରେ କିଛି ସମୟ କଭର କରି ମଧ୍ୟ ଛାଡ଼ିଦେବା, ଯାହାକି ଆଳୁଟା ଭଲ ଭାବେ କଷି ହେଇଯିବ ମସଲାରେ। ଏବେ ମୁଁ କାଢ଼ି ନେଉଛି। ତାପରେ ଆଡ଼୍ କରିବି କିଛି କସୁରୀ ମେଥି ଆଡ଼୍ କରୁଛି। ଆର ଫ୍ଲେଭରକୁ କସୁରୀ ମେଥି ବହୁତ ବଢ଼ିଆ ଫ୍ଲେଭର ଆଣେ, ସେଥିଲାଗି କସୁରୀ ମେଥି 1 ଚାମଚ ମୁଁ ଦେଇ ଦେଉଛି। ତାପରେ ଟିକେ ଏପଟ ସେପଟ କରି ନେଉଛି। ଏବେ ଦେଉଛି ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦିଶୁଛି, ଆଉ ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ ଧନିଆ ପତ୍ର ଆଡ଼୍ କଲେ। ମୁଁ ଧନିଆ ପତ୍ର ଦେଇ ଆକୁ ଟିକେ ଏପଟ ସେପଟ କରି ନେଉଛି। ପ୍ରାୟ ଶୁଖା ଶୁଖା ହେଇଗଲାଣି। ପୁରା ଶୁଖା ଶୁଖା ହେବା ଯାଏଁ ଆମେ ତାକୁ ଟିକେ ଆଉ କଭର କରି ନେବା। ପ୍ରାୟ 2 ମିନିଟ୍ ଗଲେ ଆକୁ ମୁଁ କାଢ଼ି ଦେଉଛି। 2 ମିନିଟ୍ ହେଇଗଲାଣି, ଟିକେ ଏପଟ ସେପଟ କରିନେଉଛି। ପୁରା ଶୁଖା ଶୁଖା ହେଇଗଲାଣି। ଏତେବେଳେ ଆମେ ଆଡ଼୍ କରିବା ପାଣି। ଆମେ ପାଣି ଆମର ଟେଷ୍ଟ ଅନୁସାରେ ପାଣି ଦେବା। ଚାହିଁଲେ ଆମେ ତାକୁ ଥିକ୍ କରିପାରିବା, ଚାହିଁଲେ ଝୋଳ ରଖିବାକୁ ହେଲେ ଆମେ ଟିକେ ଅଧିକ ପାଣି ଦେବା। ମୁଁ ଆକୁ ଝୋଳଝୋଳିଆ କରିବି, ତେଣୁକରି ଟିକେ ପାଣି ଅଧିକ ଦେଉଛି। 1ରୁ 2 ଗିନା ପାଣି ଦେଇ ଦେଉଛି। ଦେବା ପରେ ଆକୁ ଟିକେ କଭର କରି ଗୋଳେଇକିରି କଭର କରି ଛାଡ଼ି ନେବା। ପ୍ରାୟ 3ରୁ 4 ମିନିଟ୍ କଭର କରି ଛାଡ଼ି ନେବା ପରେ ଦେଖିବେ ଆଳୁ ପୁରା ସିଝି ଯାଇଛି। ଯେତେବେଳେ ଆଳୁ ସିଝି ଆସିଥିବ ବା ଅଧା ସିଝିଥିବ, ସେତେବେଳେ ଆଡ଼୍ କରିବା ବେସନ। ଭଜା ହେଇଥିବା ବେସନକୁ, ଯେଉଁ ବେସନ ଆମେ ଭାଜିଥିଲେ ତା ଦେହରେ ଆଡ଼୍ କରି ନେବା। ଏବେ ଆମର ତରକାରୀଟି ପ୍ରାୟ ଅଧା ହେଇ ଆସିଲାଣି। ସେତେବେଳେ ମୁଁ ଆଡ଼୍ କରୁଛି ଏଇ ବେସନକୁ।
देखंतु केते फटाफट प्रस्तुत हो जाउची एई टेस्टी रेसिपीटी जहाँकि गरम भात हो रुटी परोटा सबुथिरे खाइयाकू बेस पसंद आसीबो। चाहिले बिना पियाज रसुण रे मध्य आपण करिकी पारिबे आ आर टेस्ट नहीं पारिबे। एई भली बेसन देई सारिया परे आकु मध्य कभर करी किछि समय छाड़ी दबा। प्राय 4 रु 5 मिनिट भितरे आमर रेडी हो जिवो एई स्वादिष्ट तरकारीटी। देखंतु केते सहजरे प्रस्तुत हो गला एई बेसन आलू झोल बा बेसन आलू तरकारीटी। केते बढ़िया से प्रस्तुत हो गलानी। आलू तो बहुत बढ़िया से सिझी जाइची आउ ता सहित बेसन आर फ्लेवर भी बहुत बढ़िया आसुची। एबे आमे गैस रो फ्लेम को बंद कर दबा। देखंतु केते सुंदर भावे ए तरकारीटी केते सहजरे रेडी हो गला। एबे गैस रो फ्लेम मु बंद कर देइची। देखंतु काढ़ी नउची केते सुंदर दिसची तरकारीटी आउ केते फटाफट प्रस्तुत हो गला बेसन आलू तरकारी बा बेसन आलू झोल। एबे आकु प्लेटिंग करिबा। मु आकु एई भली प्लेटिंग करूची। आपण मध्य एभली तरकारी प्रस्तुत करंतु आउ टेस्ट नियंतु बेसन आलू तरकारी रो। जदि बा परिबा केबे सरी जाइथिबो ए तरकारीटी कले निश्चय टेस्ट बहुत भल आसीबो आउ खाइबा को साथी रे गरम भात साथी रे बहुत भल लागिबो। चाहिले आपण बिना पियाज रसुण रे मध्य एई तरकारीटी करिवे यूजुअल टेस्ट आसीबो बहुत भल टेस्ट आसीबो। एई भली तरकारी बेसन आलू तरकारी बा बेसन आलू झोल। एबे संपूर्ण रेडी हो गला आमर बेसन आलू झोल बा बेसन आलू तरकारी। भिडियोटी संपूर्ण देखिया को अनुरोध। भल लागिले निश्चय लाइक करंतु कमेंट शेयर सब्सक्राइब करे भूलिबेनी। रहुची थैंक यू नमस्कार ममतानंद।